द्वादश मंडली इष्टप्राण गुरु भाई माने माँ माने भक्तिमती मातृमंडली समस्त अंतर जय गुरु निवेदन करुछु। भवानी पटना सत्संग विहार आनुकूल्य आज की 137 दिन है निरवच्छिन्न भाव में सत्संग धारा प्रवाहित हो चली। जत कोरोना भय भक्त माने मंदिर को जीवाप बारण करते परम दयाल श्री श्री ठाकुर आशीर्वाद ऑनलाइन सत्संग मध्यम आम मैंने श्री श्री ठाकुर दिव्य लीला शुणवार सौभाग्य पाचु ताकि भजन कीर्तन ताकि सदालोचना शुणी आम मैंने निजे निजे भी धन्य हो जाऊ। तेनाली जो महत उद्देश्य जो जारी रखिंट बर्षियान कर्मी सरोज खमारदा टीम जो मैंने कि सब महत उद्यम कार्य रखी से शुभ मंगल प्रभु पाखे नवेदन करुच्ची। आगुर तो कहते आम रमेश नायकदा कहते सरोज खमारदा इष्ट प्रीति कहते जो अनलाइन सत्संग आलोचना करती से ठाकुर परिवार आशीर्वाद एवं भवानीपाटना सत्संग विहार उपर सुंदर भाव आलोचना करती तेबर पर सुहाग रंजन भाई कुना भाई जी कि श्री श्री ठाकुर प्रति हजार हजार दीक्षा दूसरी पर इष्ट केन्द्रिक पर उठी पर सर्व शांति षष्टी मंगल प्रभु पाखे नवेदन करुच्चे। तेज ये जो सत्संग आज चली भाद्र मस रत्संग चली भाद्र मस हूँ श्री श्री ठाकुर अनुकूल चंद्र जन्म मास यही जन्म मस बहु देवादेवी जन्म पालन करमें यही मस भाद्र मस भगवान श्री गणेश देवं गणेश चतुर्थी पालन कले किसी दिन पूर्व भगवान श्रीकृष्ण जन्माष्टमी तिथि पालन कले श्री श्री ठाकुर अनुकूल चंद्र पवित्र तालानवमी तिथि आम पालन कले तेज यही परेश भाई ये भाद्र मस रन्म परेश दिन को शह शह सत्संग दिन को हूँ आज सत्संग भोग नवेदन करजन भोग नवेदन कर सदाशिव शतपथी भाई तापर को सुदर्शन मल्लिक भाई एम जो उद्देश्य सत्संग नवेदन करम पिता पाखे से मानकर शांति स्वस्ति शुभ मंगल कामना करुच्ची। तीन नंबर शशी भोग नवेदन कर भवानी पटना थी मोर भौणी मंजू एवं भौणी जी शशीभूषण महांती पु आयुष्मान सौम्यरंजन जन्मदिन उपलक्षे सत्संग नवेदन कर जो मैंने भवानी पटना सत्संग केन्द्र संगे जड़ित से जानते सौम्यरंजन जिते भवानी पटना सत्संग विहार में बहुत कम कै ठाकुर कर्म जो आह्वान आसे से मध्य देवघर सत्संग देवघर जाए श्री श्री ठाकुर दर्शन करी ठाकुर परिवार संगे भी दर्शन भी करी सर्वप्रथमे से आयुष्मान आमर सौम्यरंजन सुदीर्घ जीवन जापन इष्टमय जीवन जापन परम दयाल श्री श्री ठाकुर श्री चंचल प्रणाम निवेदन करुच्ची। से सौम्यरंजन परिवार मंजु एवं विज्ञान से शांति स्वस्थ शुभ मंगल कामना करुच्चे। जो मैंने सत्संग जोग देखते ऑनलाइन सत्संग प्रभुतर लीला कीर्तन शुणवार सौभाग्य पाँच समस्त शांति स्वस्थ शुभ मंगल कामना सत्संग प्रति पिला मानकर प्रत्येक घरे पिला मानकर जन्मदिन पालन हुए ये जन्मदिन पालन दिन से मंदिर जाती देवादेवी दर्शन करती घरे पिठा पणा भोग इत्यादि आयोजन करती घरे केक काटती एवं राति संध्या बेले प्रभु सत्यनारायण पाला करती यहाँ हूँ आम प्रचलित परंपरा यहाँ प्रभु सत्यनारायण जो पाला हुए से ब्राह्मण आसती पाला आयोजन करने पूजा आयोजन करने आसती तेरे से समय घर गृहकर्ता साधारण कही था घर तो बंधु बांधव सांगसाथी सब भरपूर ही रही घर तो मोटे जगह ना तेज नना टे बाहर टिके बारेडारे कौन जगह पूजा कर दि यह बहुत जगह देखा जाए बिचारा ब्राह्मण जो पूजा आयोजन कै आस्थान स्थापन कै पानपत्र गुआ एवं तापर कदमी एवं प्रभु सत्यनारायण आस्थान स्थापन कर पूजा पाठ करे से ही समय से घर पर जो मैंने गृहकर्ता अच्छा पर लोक मैंने जाकि सत्संग प्रभु सत्यनारायण पूजा पाखे
ରହିବା ସମ୍ଭବ ହୋଇପାରେ ନା। ଯାହାର ଉଦ୍ଦେଶ୍ୟରେ ସତ୍ସଙ୍ଗ କରାଯାଏ, ଯାହାର ଉଦ୍ଦେଶ୍ୟରେ ସତ୍ୟନାରାୟଣଙ୍କର ପୂଜା ଆୟୋଜନ କରାଯାଇଥାଏ, ସେ ପିଲାଟିକୁ ନେଇ ଖାଲି ଟିକେ ଛୁଆଁକରି ମୁଣ୍ଡିଆ ମାରି ନେଇ ଆସନ୍ତି, କିନ୍ତୁ ବାସ୍ତବ ଭାବରେ ସମସ୍ତ ସମୟ ଯେତିକି ସମୟ ସତ୍ୟନାରାୟଣଙ୍କ ପୂଜା ହୁଏ ସେ ପାଖରେ କେହି ମୋଟେ ରହନ୍ତି ନାହିଁ। ଏପରିକି ଘରେ ଥିବା ବନ୍ଧୁ ବାନ୍ଧବ ସାଙ୍ଗସାଥି ମାନଙ୍କର ଯେଉଁ ଆଶାର ଚାଲିଥାଏ, ଖାଇବା ପିଇବା ଲୀଳା ଚାଲିଥାଏ, ସେମାନେ ମଧ୍ୟ କେହି ଯାଇ ପ୍ରଣାମ କରିପାରନ୍ତି ନାହିଁ। ତେବେ ଯିଏ ହେଉଛନ୍ତି ଶୁଭ ମଙ୍ଗଳର ପ୍ରତୀକ ପ୍ରଭୁ ସତ୍ୟନାରାୟଣ, ତାଙ୍କୁ ଛାଡ଼ିକିରି ଏଇ ପରିବେଶ ଭିତରେ ମଣିଷ ମଜି ଯାଏ, ଯାହାଦ୍ୱାରା କି ସେଇ ଦେବାଦେବୀଙ୍କର ଆଶୀର୍ବାଦ ପାଇବା ପାଇଁ ସଫଳ ହୋଇପାରେ ନା। ଏଇ ଯେଉଁ ସତ୍ୟନାରାୟଣଙ୍କ ଯେଉଁ ପୂଜା ହେଉଛି, ପ୍ରଭୁ ନାରାୟଣଙ୍କର ଯେଉଁ ପୂଜା ହେଉଛି, ସେଇ ବିଷୟରେ ପରମ ଦୟାଳୁ ଶ୍ରୀ ସେ ଠାକୁର ଅନୁକୂଳ ଚନ୍ଦ୍ର ବୁଝେଇ ଦେଉଛନ୍ତି ପ୍ରଭୁ ସତ୍ୟନାରାୟଣ କିଏ, ତାଙ୍କର ପୂଜା କିପରି ହୁଏ, ତାଙ୍କର ପ୍ରତୀକ ହେଉଛନ୍ତି ଶଙ୍ଖ ଚକ୍ର ଗଦା ପଦ୍ମ। ଏଇ ଶଙ୍ଖ ଚକ୍ର ଗଦା ପଦ୍ମର ଧାରା ଆମେ କିଭଳି ଭାବରେ ଗ୍ରହଣ କରିବା, ଏ ବିଷୟରେ ପରମ ଦୟାଲ ସେ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଶାଶ୍ୱତୀ ବହିରେ, ଶାଶ୍ୱତୀ ଗ୍ରନ୍ଥରେ 17 ନମ୍ବର ବାଣୀରେ କହୁଛନ୍ତି, ତାଙ୍କରି ଶଙ୍ଖ ତୁମ ଭିତରେ ଗର୍ଜି ଉଠୁ। ସେ ପ୍ରଭୁ ସତ୍ୟନାରାୟଣଙ୍କ ଯେଉଁ ଶଙ୍ଖ ଚକ୍ର ଗଦା ପଦ୍ମର ଶଙ୍ଖ ଉପରେ ସେ ଠାକୁର କହୁଛନ୍ତି, ତାଙ୍କରି ଶଙ୍ଖ ତୁମ ଭିତରେ ଗର୍ଜି ଉଠୁ, ତୁମ ଦୁଷ୍ଟ ବୁଦ୍ଧିକୁ ଦମନ କରୁ, ମରଣକୁ ନିରସନ କରୁ, ସକଳ ଯାତନାର ଉପଶମ କରୁ, ପାପକୁ ନିବୃତ କରି ସମସ୍ତଙ୍କୁ ଶାନ୍ତ କରି କରୁ। ତାଙ୍କରି ଶଙ୍ଖ ପରେ ଚକ୍ର, ତାଙ୍କରି ଚକ୍ର ତୁମକୁ ସୁଦର୍ଶନ ପ୍ରଭୃତ କରି କୃତିବାନ କରି ତୋଳୁ, ଅନ୍ୟାୟକୁ ଅପସାରିତ କରୁ, ଆଉ ଶାନ୍ତି ପ୍ରତିଷ୍ଠା କରିବାରେ ତୁମକୁ ନିରବଚ୍ଛିନ୍ନ କରି ତୋଳୁ। ଶଙ୍ଖ ଚକ୍ର ପରେ ତାଙ୍କର ଗଦା, ସେ ପ୍ରଭୁ ନାରାୟଣଙ୍କର ଗଦା ତୁମକୁ ଗୁରୁ ଗମ୍ଭୀର ମେଘ ବାଣୀରେ ବାଗ୍ମୀ କରି ତୋଳୁ, ତୁମ ପ୍ରତି ମୁଗ୍ଧ ହୁଅନ୍ତୁ ସମସ୍ତେ, ପରିପୋଷଣୀ ବିଚ୍ଛୁରଣରେ ଦୀପ୍ତ ହେଉ ତୁମର ପରିପୋଷଣୀ ପ୍ରକୃତି, କୌମୋଦିକି ସାର୍ଥକ କରି ତୋଳୁ। ଶଙ୍ଖ ଚକ୍ର ଗଦା ପରେ ପଦ୍ମ, ତାଙ୍କର ପଦ୍ମ ଆଣୁ ଗତି ଆଣୁ ସୌର୍ଯ୍ୟ ପ୍ରାପ୍ତିରେ ପ୍ରସ୍ଫୁଟିତ କରି ତୋଳୁ ଜନ ଓ ଜାତିକୁ, ଆଉ ଉଦାର ଆତ୍ମନିବେଦନ ପୂର୍ବକ ତୁମେ କହି ଉଠ, ଗାଇ ଉଠ, ବନ୍ଦେ ପୁରୁଷୋତ୍ତମ। ପୁରୁଷୋତ୍ତମ ହେଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସେ ଯାହା ଯାହା କହନ୍ତି ତାଙ୍କର ଅନୁଶାସନ, ଯେଉଁମାନେ ଆତ୍ମନିୟନ୍ତ୍ରଣ କରନ୍ତି ତାଙ୍କୁ, ଯେଉଁମାନେ ଅନୁଶାସନ ତାଙ୍କର ଯେଉଁମାନେ ଅନୁସରଣ କରନ୍ତି ସେମାନଙ୍କ ଶାନ୍ତି ସ୍ୱସ୍ତି ଶୁଭ ମଙ୍ଗଳ ହିଁ ହୋଇଥାଏ। ଏ ଯେଉଁ ଜନ୍ମଦିନ ଉପଲକ୍ଷେ ସତ୍ସଙ୍ଗ ଆମେ ପ୍ରତ୍ୟେକ ଘରେ ଦେଖୁ, ସାଧାରଣତଃ ଦେଖାଯାଏ ବଡ଼ମାନେ ସାନମାନଙ୍କର ଜନ୍ମଦିନ ପାଳନ କରନ୍ତି, ଘରର ବାପା ମା, ଜେଜେ, ଆଈ, ଅଜା ଏବଂ ସମସ୍ତେ ପିଲାମାନଙ୍କର ଜନ୍ମଦିନକୁ ପାଳନ କରନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ ଆମେ ଗୁରୁ ଭାବେ ଗ୍ରହଣ କଲା ପରେ ଯେତେବେଳେ ଆମେ ଯାଉ ଆଶ୍ରମ ଦେଖୁ, ସାନମାନେ ବଡ଼ମାନଙ୍କର ଜନ୍ମଦିନ ପାଳନ କରନ୍ତି, ଯଥା ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜନ୍ମଦିନକୁ ପାଳନ କଲେ ପୂଜ୍ୟପାଦ ବଡ଼ଦା, ପରମାରାଧ୍ୟ ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ ମାଙ୍କ ଜନ୍ମଦିନକୁ ପାଳନ କଲେ ପୂଜ୍ୟପାଦ ବଡ଼ଦା ଏବଂ ଠାକୁର ପରିବାର, ପୂଜ୍ୟପାଦ ବଡ଼ଦାଙ୍କର ଜନ୍ମଦିନକୁ ପାଳନ କଲେ ପୂଜ୍ୟପାଦ ଦାଦା ଏବଂ ଠାକୁର ପରିବାର, ପୂଜ୍ୟପାଦ ଦାଦାଙ୍କ ଜନ୍ମଦିନକୁ ପାଳନ କଲେ ପୂଜ୍ୟପାଦ ବାବାଇ ବାବୁ ଏବଂ ଠାକୁର ପରିବାର, ପୂଜ୍ୟପାଦ ବାବାଇ ବାବୁଙ୍କ ଜନ୍ମଦିନକୁ ପାଳନ କଲେ ପୂଜ୍ୟପାଦ ଅବନି ବାବୁ ଏବଂ ଠାକୁର ପରିବାର। ଏମାନେ ଯେଉଁ ପାଳନ କରୁଛନ୍ତି ଏମାନେ ସାଧାସିଧା ଭାବରେ ପାଳନ କରୁନାହାନ୍ତି, ଏକ ଉତ୍ସବ ମୁଖର ଭାବରେ ପାଳନ କରୁଛନ୍ତି। ହଜାର ହଜାର ଭକ୍ତ ଲୋକମାନେ ଭଜନ କୀର୍ତ୍ତନ ପ୍ରବଚନ ଆଧାରରେ ସେ ସେ ହରିନାମ କରିକିରି ସେଇ ସତ୍ସଙ୍ଗକୁ ସେମାନେ ଉପଭୋଗ ସବୁ କରୁଛନ୍ତି, ଯାହାକୁ ଦେଖି ଆମେ ପ୍ରତି ପ୍ରତ୍ୟେକ ଆଜି ଭାରତବର୍ଷ ଏବଂ ଭାରତବର୍ଷ ବାହାରେ ଥିବା 15,000 ସତ୍ସଙ୍ଗ କେନ୍ଦ୍ର, ସତ୍ସଙ୍ଗ ବିହାର, ସତ୍ସଙ୍ଗ ମନ୍ଦିରରେ ଆଜି ଉତ୍ସବ ମୁଖର ଭାବରେ ପାଳନ କରାଯାଉଛି। ପ୍ରଭୁ ଜଗନ୍ନାଥଙ୍କର ତ 12 ମାସରେ 13 ଯାତ୍ରା, ଏଠି ପୁରୁଷୋତ୍ତମ ଶ୍ରୀ ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 12 ମାସରେ ପ୍ରାୟ 25 ଯାତ୍ରା। ଏଠି ଜନ୍ମଦିନ ଗୋଟିଏ ପାଳନ ହୁଏ, ଜନ୍ମଦିନ ତିଥି ଗୋଟିଏ ପାଳନ ହୁଏ ଏବଂ ଜନ୍ମ ଦିବସ ପାଳନ ହୁଏ, ତେଣୁ ଏଇଭଳି ଏକ ଉତ୍ସବ ମୁଖର ପାଳନ ସମସ୍ତେ ହିଁ କରନ୍ତି। ଏଇ ଜନ୍ମଦିନରେ ପ୍ରତ୍ୟେକ ବାପା ମା ଚାହାନ୍ତି ମୋ ପିଲାଟି ସୁସନ୍ତାନ ହଉ, ପ୍ରତ୍ୟେକ ବାପା ମା ଚାହାନ୍ତି କୂଳକୁ ଉଜ୍ଜ୍ୱଳ କରୁ, ମୋ ପୁଅ କୂଳକୁ ଉଜ୍ଜ୍ୱଳ କରୁ, ବଂଶକୁ ଉଜ୍ଜ୍ୱଳ କରୁ, ଜାତିକୁ ଉଜ୍ଜ୍ୱଳ କରୁ, ଏବଂ ସୁସନ୍ତାନ ଧାରା ପାଇଁକି ପ୍ରତି ପ୍ରତ୍ୟେକ ହିଁ କାମନା କରିଥାନ୍ତି। ସେମାନେ ମନ୍ଦିର ଯାଆନ୍ତି, ଦେବାଦେବୀଙ୍କ ପାଖରେ ପୂଜା ଅର୍ଚ୍ଚନା ବି କରନ୍ତି,
ଯେଉଁ ଦେବାଦେବୀ ହେଉଛନ୍ତି ଶୁଭ ମଙ୍ଗଳର ପ୍ରତୀକ, ସେଇ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ସେଇ ଶୁଭ ମଙ୍ଗଳର ଧାରା ପିଲାପିଲିଙ୍କ ଦେହକୁ ଆଣିବା ପାଇଁକି, ପିଲାପିଲିଙ୍କ ଭିତରେ ସଞ୍ଚରିତ କରିବା ପାଇଁକି ସେମାନଙ୍କର ସେ ହିଁ ଇଚ୍ଛା ଥାଏ ଏବଂ ସେ ଉଦ୍ୟମ ମଧ୍ୟ ସେମାନେ ବି କରନ୍ତି। କିନ୍ତୁ ବାସ୍ତବ ଭାବରେ ଦେଖାଯାଏ ଏଇ ଦେବାଦେବୀଙ୍କ ଧାରା ବାସ୍ତବ ଭାବରେ ସେ ପିଲାଟି ଉପରେ, ପରିବାର ଉପରେ ହିଁ ପ୍ରଭାବ ପକାଇ ପାରେ ନାହିଁ। ତାର କାରଣ ହେଉଛି ପୁଅଟିର ଯେ ବାପା ମା, ଗୁରୁ ଗୁରୁଜନ, ଜେଜେ ଆଈ, ଏମାନେ ବାସ୍ତବ ଇଷ୍ଟଙ୍କୁ ଗ୍ରହଣ କରିବା ପାଇଁ ସକ୍ଷମ ହୁଅନ୍ତି ନାହିଁ। ଏମାନେ ଆକାଶର ଦେବତାଙ୍କୁ ପୂଜା କରନ୍ତି କିନ୍ତୁ ଇଷ୍ଟ କେନ୍ଦ୍ରିକ ଜୀବନଯାପନ କରିବା ପାଇଁ ଚାହାନ୍ତି ନାହିଁ। ଗୁରୁଙ୍କୁ ଗୁରୁ ଗ୍ରହଣ କରନ୍ତି ନାହିଁ, ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୁଅନ୍ତି ନାହିଁ, କିନ୍ତୁ ସମସ୍ତ କାମନା କରନ୍ତି। କିନ୍ତୁ ବାସ୍ତବ ଭାବରେ କ'ଣ କଲେ ସୁସନ୍ତାନ ହେବ ସେ ବିଷୟଟା କିଛି ହିଁ ପ୍ରାକ୍ଟିକାଲି ଅନୁଭବ କରିପାରନ୍ତି ନାହିଁ, କିମ୍ବା ତାର ପ୍ରତିଫଳନ ମଧ୍ୟ ପରିବାର ଭିତରେ କିଛି ହୁଏ ନାହିଁ। ତେବେ ଏଇ ସୁସନ୍ତାନଟି କେମିତି ହେବ, କିଭଳି ଭାବରେ ପିଲା ଆଦର୍ଶ କେନ୍ଦ୍ରିକ ପିଲା ହେବ, କିଭଳି ଭାବରେ ଏ ପିଲାଟି କୁଳକୁ, ବଂଶକୁ, ଜାତିକୁ ଉଜ୍ଜ୍ୱଳ କରିବ, ସେଇ ବିଷୟରେ ପରମ ଦୟାଲ ଶ୍ରୀ ସେ ଠାକୁର ଅନୁକୂଳ ଚନ୍ଦ୍ର କେତେ ଗୁଡ଼ିଏ ଦିଗ୍ଦର୍ଶନ ଦେଇଛନ୍ତି। ପ୍ରଥମ କଥାରେ ଶ୍ରୀ ସେ ଠାକୁର କହିଲେ, ଗୋଟେ ବାଣୀରେ କହୁଛନ୍ତି, ଇଷ୍ଟ ପଥେ ଛୁଟିଲେ ପୁରୁଷ ପ୍ରଜ୍ଞା ଅନୁପମା, ଆଉ ସ୍ୱାମୀ ପଥେ ଛୁଟିଲେ ନାରୀ ଶ୍ରେଷ୍ଠ ପୁଅର ମା। ପରମ ଦୟାଲ ଶ୍ରୀ ସେ ଠାକୁର କହୁଛନ୍ତି, ଯେଉଁ ଘରର ଗୃହକର୍ତ୍ତା ବାପା, ଜେଜେ କିମ୍ବା ଅଜା ଯେଉଁମାନେ ସବୁ ଅଛନ୍ତି, ସେମାନେ ଯଦି ଇଷ୍ଟଙ୍କ ପଥରେ ଯିବେ, ଧର୍ମର ପଥରେ ଯିବେ, ତେବେ ସେ ମଙ୍ଗଳର ଅଧିକାରୀ ହେବେ, ଜ୍ଞାନର ଅଧିକାରୀ ହେବେ, ପ୍ରଜ୍ଞା ଅନୁପମା ମାନେ ଜ୍ଞାନର ଅଧିକାରୀ ହେବେ। ଆଉ ଯେଉଁ ସ୍ତ୍ରୀ ସ୍ୱାମୀକୁ ଅନୁସରଣ କରିବ ସେ ହିଁ ସୁସନ୍ତାନର ଜନନୀ ହେବ। କିନ୍ତୁ ସହଜ ମାର୍ଗ ସେ ଠାକୁର ଦେଖାଇ ଦେଲେ, ଗୋଟେ ପଟେ ଆମେ ଦେବାଦେବୀଙ୍କୁ ପୂଜା କରି ତାଙ୍କ ଧାରାକୁ ଆମେ ଗ୍ରହଣ କରିପାରୁନୁ, ଏପଟେ ଗୁରୁ ଆମକୁ ଆଦର୍ଶ କେନ୍ଦ୍ରିକ ଜୀବନଯାପନ କରି କର୍ମ ମାଧ୍ୟମରେ ସୁସନ୍ତାନର ଧାରା ନେଇ ଆମ ପାଖେ ଥୋଇଦେଲେ। ଯଦି ଆମେ କର୍ମ କରିବା, ଯଦି ଆମେ ଇଷ୍ଟଙ୍କ କର୍ମ କରିବା, ଇଷ୍ଟଙ୍କ ଲାଇନରେ ଯିବା, ଧାରାରେ ଯିବା, ତେବେ ସେ ସୁସନ୍ତାନର ଜନନୀ ଆମେ ହେଇପାରିବା। କିଭଳି ଭାବରେ ସନ୍ତାନ ଚର୍ଯ୍ୟା, ସନ୍ତାନ ପରିପାଳନ ହେବେ, ପରମ ଦୟାଲ ଶ୍ରୀ ଶ୍ରୀ ଠାକୁର ଗୋଟେ ତାଙ୍କର ବହୁତ ବାଣୀ ଦେଇଛନ୍ତି। ଶ୍ରୀ ଶ୍ରୀ ଠାକୁରଙ୍କ ଯେଉଁ ସନ୍ତାନ ଚର୍ଯ୍ୟା ଗୋଟେ ବହି ଅଛି, ସନ୍ତାନ ଚର୍ଯ୍ୟାରେ ପିଲାମାନଙ୍କୁ କିଭଳି ଭାବରେ ଲାଳନ ପାଳନ କରିବ, ପିଲାମାନେ କିଭଳି ଭାବରେ ଚଳିବେ, ବାପା ମାନେ କିଭଳି ବ୍ୟବହାର କରିବେ, ଏହି ବିଷୟରେ ସୁନ୍ଦର ଭାବରେ ବାଣୀ ସବୁ ଦେଇକି ଲେଖିଛନ୍ତି। ଆମେ ଯଦି ସେ ସନ୍ତାନ ଚର୍ଯ୍ୟା ବହିଟାକୁ ପଢ଼ିବା, ଆମେ ଯଦି ସେ ସନ୍ତାନ ଚର୍ଯ୍ୟା ବହିଟାକୁ ପଢ଼ିବା ଏବଂ ତାକୁ ଆମେ ଅନୁସରଣ କରିବା, ତାହେଲେ ଆମେ ବାସ୍ତବ ଭାବରେ ଭିଡ଼ିଓ ଆସୁନି ବୋଧେ ଏଠି ଆସୁନି ବାସ୍ତବ ଭାବରେ ଆମେ ସେଇ ବିଷୟରେ ଅନୁସରଣ ଆମେ କରିପାରିବା। ତେବେ ଆମେ କଥା ହେଉଛି, ଗୋଟେ ପଟେ ବଡ଼ ବଡ଼ ସ୍କ୍ରିନ୍, ତେବେ କଥା ହେଉଛି ଯେ ଆମେ ଗୁରୁଙ୍କ ଆଦର୍ଶରେ ଯଦି ଆମେ ଅନୁପ୍ରାଣିତ ହେବା, ଗୁରୁଙ୍କ ଧାରାରେ ଯଦି ଆମେ ଚାଲିବା, ତେବେ ଆମେ ବାସ୍ତବ ଭାବେ ଗୁରୁଙ୍କ ଆଶୀର୍ବାଦ ପାଇବା ପାଇଁ ସକ୍ଷମ ଆମେ ହେଇପାରିବା। ଏଟା ହେଉଛି ବାସ୍ତବ କଥା। ଏଇଟା ଆକୁ ଛାଡ଼ିକିରି ଆମେ ଯଦି ନିଜ ଫାଙ୍କା ଖିଆଲି ଭିତରେ ଆଗେଇବା, ତାହେଲେ ସଫଳ ହେବ ନାହିଁ। ଗୋଟେ ଶ୍ରୀ ଶ୍ରୀ ଠାକୁର ଭଲ ବାଟ ଦେଖାଇଛନ୍ତି ଏବଂ ଯଦି ଭଲ ବାଟରେ ଆମେ ନ ଯିବା, ତେବେ ଆମ ପାଇଁକି ଶ୍ରୀ ଠାକୁର ଦୟାଲ ଠାକୁର ଭଲ ବାଟ ଦେଖାଇଛନ୍ତି, ସେତେବେଳେ ଯେତେ ଭଲ ବାଟ ଆମେ ନ ଯାଇପାରିବା, ସେତେବେଳେ ସେ ଭୟାଲ ଠାକୁର ହେଇଯାଉଛନ୍ତି। ସେ ବାଣୀ ଦେଇ କହୁଛନ୍ତି, ତମେ ଯଦି ନିଜ ଫାଙ୍କା ଖିଆଲି ଭିତରେ ଜୀବନ ଅତିବାହିତ କରିବ, ତାହେଲେ ତମର ଓଲଟା ଫଳ ପାଇଁ ପାଇବ। ସେଥିପାଇଁ ଶ୍ରୀ ଶ୍ରୀ ଠାକୁର ଗୋଟେ ବାଣୀରେ କହୁଛନ୍ତି, ବାପା ମା ଝଗଡ଼ା କରେ ପିଲା ତାହା ଦେଖେ, ସର୍ବନାଶର ସଦର ଦ୍ୱାରେ ପିଲାପିଲିଙ୍କୁ ରଖେ। ଠାକୁର କହୁଛନ୍ତି, ପିଲାଟି ଆଗରେ ବାପା ମା ଝଗଡ଼ା କରିବା କଥା ନୁହେଁ, ବାପା ମା କଳିକଜିଆ କରିବା କଥା ନୁହେଁ, ଗଣ୍ଡଗୋଳ କରିବା କଥା ନୁହେଁ। ଯାହାର କୁପ୍ରଭାବଟା ପିଲା ଉପରେ ହିଁ ପଡ଼ିବ, ଆଉ ଯାହା ପ୍ରତିଫଳରେ ସେ ପିଲାଟି ସର୍ବନାଶର ସଦର ଦ୍ୱାରକୁ ସେ ପଳେଇଯିବ। ଏଇ ପିଲାଟି କେମିତି ଲାଳନ ପାଳନ ସୁସନ୍ତାନ ହେବ, ତାପରେ ନାରୀର ଭୂମିକା, ମାଆର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ଶ୍ରୀ ଶ୍ରୀ ଠାକୁର ମାଆଙ୍କ ଉପରେ ବହୁତ ଆଶା କରିଛନ୍ତି ଏବଂ ମାଆଙ୍କୁ କିଭଳି ଭାବରେ ଭକ୍ତି କଲେ ପିଲାଟି ସୁସନ୍ତାନ ହେବ। ଠାକୁରଙ୍କର ଗୋଟେ ବାଣୀ ଯେ, ମାତୃଭକ୍ତି ଅତୁଟ ଯେତେ ସେଇ ପୁଅ ହୁଏ କୃତି ସେତେ। ଯେଉଁ ପୁଅ ମାଆଙ୍କୁ ଯେତେ ଭକ୍ତି କରେ, ମାଆଙ୍କର ଧାରାରେ ଚାଲେ, ମାଆଙ୍କୁ ଖୁସି କରେ,
ସେ ପୁଅ ଜୀବନରେ କୃତି ହେଇ ଚାଲେ, ସବୁଥିରେ ସକ୍ସେସଫୁଲ ହେଇଯାଏ। ଯିଏ ମାଆଙ୍କୁ ବେଖାତିରି କରେ, ମାଆଙ୍କୁ ଅବଜ୍ଞା କରେ, ମାଆକୁ ତାତ୍ସଲ୍ୟ କରେ, ମାଆ କଥା ଶୁଣେ ନା, ତାର ଜୀବନରେ ଉନ୍ନତି କେବେ ହେଇପାରେ ନା। ଏଇଟା ହେଉଛି ଧାରା, ଏଇଟା ଏ ଧାରାର ଓଲଟା ଚାଲି। ଠାକୁର କହୁଛନ୍ତି, ସ୍ୱର୍ଗକୁ ଯଦି ଯାଉରେ ତୁହି, ଜୋର ଗଳାରେ କହୁଛି ମୁଁ, ସ୍ୱର୍ଗ ତୋର ସେ ନରକ ଭୂମି। ତେଣୁ ସେ ଠାକୁର ଆମକୁ ବାଟ ଦେଖାଇ ଦେଇଛନ୍ତି ଭଲ ବାଟେ ଯିବା ପାଇଁ। ଆମେ ଯଦି ଭଲ ବାଟେ ନ ଦେଖିପାରିବା, ଆମେ ଯଦି ଭଲ ବାଟେ ରାସ୍ତାରେ ନ ଯାଇପାରିବା, ତାହେଲେ ତା ସୁଫଳ ଆମେ ପାଇପାରିବା ନାହିଁ। ଗୋଟେ ମାଆ ଯଦି ଚାହିଁବ ଗୋଟେ ପରିବାରକୁ ବୃନ୍ଦାବନ କରିଦେବ, ଆଉ ସେ ମାଆ ଯଦି ଚାହିଁବ ଗୋଟେ ପରିବାରକୁ କୁରୁକ୍ଷେତ୍ର ହିଁ କରିଦେବ। ତେଣୁ ମାଆ ଉପରେ ସନ୍ତାନର ନିର୍ଭର, ସନ୍ତାନର ବର୍ଦ୍ଧନ, ସନ୍ତାନର ମଣିଷପଣିଆ, ସବୁଯାକ ମାଆର ଲାଳନ ପାଳନ ଏବଂ ଶାସନ ଉପରେ ସବୁ ହିଁ ନିର୍ଭର କରୁଛି। ଏସବୁ ଜିନିଷକୁ ଆମକୁ ଧ୍ୟାନ ଦେଇ କରିବା ପାଇଁ ପଡ଼ିବ। ଗୋଟେ ଉଦାହରଣ, ଥରେ ଯେଉଁମାନେ ଆଶ୍ରମ ଯାଇଥିବେ ସେମାନେ ଦେଖିଥିବେ, ପୂଜ୍ୟପାଦ ବଡ଼ଦା, ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଦାଦା ଏବଂ ପୂଜ୍ୟପାଦ ବାବାଇ ବାବୁଙ୍କର କଥାବାର୍ତ୍ତା ଏବଂ ତାଙ୍କର ବ୍ୟବହାର ଚାଲିଚଳନରେ ବହୁତ ଜାଗାରେ ଆମେ ବହୁତ ଶିଖିବାର ଅଛି। ଥରେ ପୂଜ୍ୟପାଦ ବଡ଼ଦା ଗାଧୋଇ ଯାଉଛନ୍ତି, ତେଲ ଲଗାଉଛନ୍ତି, ତାଙ୍କ କିଛି ଦୂରରେ ତାଙ୍କ ନାତିଟି ଖେଳୁଛି। ସେ ନାତିକି ଡାକିଲେ ଆସିବା ପାଇଁ, ନାତିଟି ଆସିଲାନି। ଭକ୍ତମାନେ ବଢ଼ିକି ବହୁତ ଭକ୍ତମାନେ ଜମାଇଛନ୍ତି, ଭକ୍ତମାନେ ଦେଖୁଛନ୍ତି ପୂଜ୍ୟପାଦ ବଡ଼ଦା ଡାକୁଛନ୍ତି, କିନ୍ତୁ ନାତି ତାଙ୍କ କଥା ମାନୁନାହିଁ କି ତାଙ୍କ ପାଖକୁ ଆସୁନାହିଁ। ସେ ନାତିର ବୋଉ ଯିଏ ଛିଡ଼ା ହେଇଛି, ମାନେ ବଡ଼ଦା ତାଙ୍କର ବୋଉ ଯିଏ ପାଖରେ ଛିଡ଼ା ହେଇଛି, ସେ ମଧ୍ୟ ନାତିକି ଡାକୁଛି, ନାତି ଆସୁନାହିଁ। ବଡ଼ଦା ସେ ତାଙ୍କର ନିଜର ନିତ୍ୟକର୍ମ ସବୁ କଲେ। ସେ ନାତିଟି କିଛି ସମୟ ପରେ ଖେଳିକିରି ସେଠି ଆସିଲା, ବୋଉ ପାଖକୁ ଖାଇବାକୁ ମାଗିଲା, ତା ବୋଉ ତାକୁ ଆଉ ଖାଇବାକୁ ଦେଉନାହିଁ। ବୋଉ କହୁଛି, ଦାଦୁ ତତେ ଡାକୁଛନ୍ତି, ଦାଦୁ ମାନେ ବଡ଼ଦା କହୁଛି, ଦାଦୁ ଡାକନ୍ତି ତତେ, ଜେଜେ ଡାକୁଛନ୍ତି, ଦାଦୁ ଡାକୁଛନ୍ତି, ଦାଦୁଙ୍କ ପାଖକୁ ଯା, ଦାଦୁ କ'ଣ କହିଲା ପରେ ତତେ ମୁଁ ଖାଇବାକୁ ଦେବି। ତଥାପି ସେ ପିଲାଟି ମାନୁନି, କାନ୍ଦୁଛି କାନ୍ଦି କାନ୍ଦି, ସେ ଭୋକରେ ତାର ରାହା ପଡ଼ିଗଲାଣି, ତା ବୋଉ ତାକୁ ଖାଇବାକୁ ଦେଉନି। ସେ ପିଲାଟି ବୁଝିଲା ଯେ ମୁଁ ଯଦି ଯଦି ଦାଦୁଙ୍କ ପାଖକୁ ନ ଯିବି, ତାହେଲେ ମୋତେ ମୋ ବୋଉ ଖାଇବାକୁ ଦେବ ନାହିଁ। ସେ କାନ୍ଦି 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 ଯେମିତି ଦାଦୁଙ୍କ ପାଖକୁ କି ବଡ଼ଦାଙ୍କ ପାଖକୁ ଯାଇଛି, ବଡ଼ଦା ତାକୁ କୋଳିଆ ନେଇକି ଗେଲ କରିଦେଇଛନ୍ତି ଏବଂ କହିଛନ୍ତି, ଯା ତୁ ଖାଇବୁ। ଏଇ କଥାଟାକୁ ଶିଖିବା ପାଇଁ ପଡ଼େ ଯେ ସ୍ୱାମୀର ସେବାକୁ ଉପେକ୍ଷା କରି, ଗୁରୁଜନଙ୍କ ସେବାକୁ ଉପେକ୍ଷା କରି ସନ୍ତାନ ଚର୍ଯ୍ୟାରେ ପାଗଳ ଯିଏ, ସେଇ ନାରୀର ଜୀବନ ବେତାଳ ସନ୍ତାନ ସାତ ପାଞ୍ଜିରୁ ଯାଏ, ଯାହାକି ଠାକୁରଙ୍କ ବାଣୀ ସିଏ। ତେଣୁ ଆମକୁ ସେ କର୍ମକୁ ଆମକୁ କରିବା ପାଇଁ ପଡ଼ିବ। ଠାକୁର ପରିବାରକୁ ଯେଉଁମାନେ ଯାଇଛନ୍ତି, ଠାକୁର ପରିବାର ସଂସ୍ପର୍ଶ ଯେଉଁମାନେ ଆସିଛନ୍ତି, ସେମାନଙ୍କ ବହୁତ ଅନୁଭୂତି ସବୁ ରହିଛି। ନିଜ ନିଜର ଅନୁଭୂତି ହେଉଛି ଜ୍ଞାନ। ମୋ ଜୀବନରେ ଏଭଳି ଏକ ଅନୁଭୂତି ଆସିଥିଲା, ମୁଁ ଏବେ ସରୋଜ କୁମାର ଦାସଙ୍କୁ ପରଦିନ କହୁଥିଲି, ଏଇ ଯେ ପରଦିନ ଗଲା ଇନ୍ଦୁ ପୂର୍ଣ୍ଣିମା ଗଲା, କିଛି ବର୍ଷ ପୂର୍ବେ ଏଇ ଇନ୍ଦୁ ପୂର୍ଣ୍ଣିମା ଦିନ ମୁଁ ଆଶ୍ରମ ଯାଇଥିଲି ଗୋଟେ ନିବେଦନ କରିବା ପାଇଁ କି, ଯେ ମୋର ଗୋଟେ ମ୍ୟାରେଜ୍ ବୋର ଥିଲା ଏବଂ ସେ ମ୍ୟାରେଜ୍ ବୋରକୁ କେମିତି ଓଜନରେ ଆଡ଼ଭର୍ଟାଇଜମେଣ୍ଟ ବାହାରିବ। ମୁଁ ଲମ୍ବା ଲାଇନ୍ରେ ଯାଇଛି, ମୁଁ ଲାଇନ୍ରେ ପ୍ରଣାମ କରୁଛି, ଦାଦାଙ୍କ ପାଖାପାଖି ଯେମିତି ହେଲା ବେଳକୁ ସେ ଯେଉଁ କାଠ ବାଡ଼ା ଦିଆଯାଇଛି ଏବଂ ସେଠି ହେଲା ବେଳକୁ ପ୍ରଣାମ ଦେଲା ବେଳକୁ ପୂଜ୍ୟପା ଦାଦା ଡାକିଲେ, ଶ୍ରୀଧର ମିଶ୍ରଙ୍କର ତାକୁ ଡାକ ବୋଲି ଦେଲି। ମୁଁ ପୁରା ଅତୃପ୍ତସ୍ତ ହେଇଗଲି, ମାନେ କ'ଣ କେମିତି ଗୋଡ଼ ହାତ ଥରୁଛି। ମୁଁ ଯାଇକି ତାଙ୍କ ପାଖରେ ଛିଡ଼ା ହେଲି, ପ୍ରଣାମ କଲି, ଆଣ୍ଠୁ ଲାଗି ପ୍ରଣାମ କଲି। ସେଠି ମୋତେ ପଚାରୁଛନ୍ତି, କ'ଣ ତୁମେ କି କାର୍ଯ୍ୟ କରୁଛ, ଏମିତି କିଛି କ'ଣ ଆଲୋଚନା, ମାନେ କିଛି କ'ଣ ସବୁ ପଚାରିଲେ। ମୁଁ ତ କିଛି କହିପାରୁନି, ଓଡ଼ିଆ ଯାହା କହୁଛି, ପାଖରେ ଥିବା ଗୌରୀ ଭାଇ ଏବଂ ଶ୍ରୀଧର ମିଶ୍ର ଦାଦା ଏମାନେ ଠାକୁରଙ୍କୁ ଏମାନେ ଦାଦାଙ୍କୁ ଏ ବିଷୟ କହୁଛନ୍ତି। ଦାଦା କ'ଣ ସବୁ ତାଙ୍କୁ ଚୁପ୍ ଚୁପିରି କହିଲେ ଏବଂ ସେ କହିଲେ ମୋତେ କାଲି ସକାଳେ ଆସିବା ପାଇଁ। ମୁଁ ଆଉ ନିବେଦନ କରିପାରୁନି, ମୋର ମନେ ପଡ଼ିଲା ଯେତେ ମୁଁ ନିବେଦନ କରିବା ପାଇଁ ଆସିଲି, କିନ୍ତୁ ଦାଦାଙ୍କ ସାଙ୍ଗେ ନିବେଦନ କରିପାରୁନି, କିନ୍ତୁ ଦାଦା କହୁଛନ୍ତି କାଲି ସକାଳେ ଆସିବା ପାଇଁ। ତେବେ ରହିଲି ସେଦିନ, ଆସନ୍ତା କାଲି ସକାଳୁ ଆସିକି, ଯେଉଁଦିନ ପୂର୍ଣ୍ଣିମା ଦିନ, ଆସନ୍ତାକାଲି ସକାଳୁ ଆସିକି ପ୍ରଣାମ କରି ଲମ୍ବା ଲାଇନ୍ରେ ପ୍ରଣାମ କରୁଛି। ପୁଣି ସୂର୍ଯ୍ୟପା ଦାଦା ଦୂରରୁ ଦେଖିକି ଆସିଲେ, ତାଙ୍କ ପାଖକୁ ଯାଇକି ଯେତେବେଳେ ଯାଇ ପହଞ୍ଚିଲି, କ'ଣ ସେଠୁ ବସିକି ଚୁପ୍ ଚୁପ୍ କଥାବାର୍ତ୍ତା କଲେ ଶ୍ରୀଧର ମିଶ୍ରଙ୍କ ସାଙ୍ଗରେ, ଏବଂ ଶ୍ରୀଧର ମିଶ୍ର କ'ଣ କହିଲେ ମୋତେ ସେଠୁ କହିଲେ ବସ ବୋଲି। ତାପରେ ସେଠୁ ଶ୍ରୀଧର ମିଶ୍ର କିଛି ସମୟରେ ମଣ୍ଟୁନ୍ଦା ଗୋଟେ ପାଞ୍ଜା ଆଶୀର୍ବାଦ ନେଇକି ଆସିଲେ ଏବଂ ଦାଦା ପୂଜ୍ୟପା ଦାଦା ସେ ପାଞ୍ଜା ଆଶୀର୍ବାଦ ମୁଣ୍ଡରେ ଛୁଆଁଇକିରି ମୋତେ ଆଶୀର୍ବାଦ ଦେଲେ। ମୁଁ ଜାଣିପାରୁନି କ'ଣ ଟାଇପ୍ରେ ହେଉଛି ବୋଲିକିରି। ତାପରେ ଶ୍ରୀଧର ମିଶ୍ର ମୋତେ କହିଲେ, ପୂଜ୍ୟପା ଦାଦା ଆପଣଙ୍କୁ ଆଶୀର୍ବାଦ କଲେ, ଋତିକ ଆଶୀର୍ବାଦ କଲେ,
ଆପଣ ଯାଇ ଦୀକ୍ଷା ଦିଅନ୍ତି। ଦାତା ଯେତେବେଳେ ମୋତେ ପାଞ୍ଜା ଆଶୀର୍ବାଦ ଦେଉଛନ୍ତି, ମୋତେ କହୁଛନ୍ତି ଉତ୍ସବର ମଧ୍ୟ ଦୀକ୍ଷାର ଟାର୍ଗେଟଟା ଯେରକମ ଫୁଲଫିଲ୍ ହୋଇଯାଏ। ଏଇ ପୂର୍ଣ୍ଣିମା ଦିନ ଠାରୁ ଦୁର୍ଗାପୂଜା ଉତ୍ସବ ଅଛି, ମାତ୍ର 25 ଦିନ 22 ଦିନ ମାତ୍ର ଅଛି, ତା ଭିତରେ 100 ଦୀକ୍ଷା ମାନେ ମୁଁ ସ୍ୱପ୍ନରେ ବି ଚିନ୍ତା କରିପାରିଲି ନାହିଁ। କିନ୍ତୁ ସିଦ୍ଧ ମିଶ୍ର କହିଲେ ପୂଜାପା ଦାଦା ଯାହା କହିଛନ୍ତି ତାହା ହିଁ ହେଇଯାଏ, ତାହା ହେଇକି ଥୁଆ ହେଇଛି। ଆହୁରି ବହୁତ କଥା ଦାଦା ମୋତେ ଦାୟିତ୍ୱ ପୂଜାପା ଦାଦା ଦାୟିତ୍ୱ ଦେଇଥିଲେ, ଗୋଟେ ସେ ଯେଉଁ ଗୋଲ୍ଡ ଗୋଟେ ଶାଢ଼ୀ ଦାୟିତ୍ୱ ଦେଇଥିଲେ, ଏବଂ ଗୋଟେ ହୀରା ପଥରର ଦାୟିତ୍ୱ ଦେଇଥିଲେ। ସେ ବିଷୟରେ କହିବା ପାଇଁ ତ ସମୟ ନାହିଁ, ତେବେ ଦାଦା ଯାହା ଚାହାନ୍ତି ଯାହା କୁହନ୍ତି ସେଟା ହେଇଯାଏ। ମୁଁ ଘରକୁ ଆସିଲି, 20-22 ଦିନ ମାତ୍ର ଟାଇମ୍ ଅଛି, ତା ସହିତ ଯାହା ହଉ ଠାକୁରଙ୍କ ଦେହରୁ ଦୀକ୍ଷା କେମିତି ହେଇଗଲା। ଆଉ 6ଟି ଦୀକ୍ଷା ଅଛି, ମୁଁ ସେଠୁ ଫେରିଯିବି କ'ଣ ଆଶ୍ରମ ପାଇଁ ଟିକେଟ୍ ହେଇଛି, ମୁଁ କ'ଣ ଟିକେ ଉପାୟ ପାଇଲି ନାହିଁ। ଭାରି ବିକଲେ ଠାକୁରଙ୍କୁ ଡାକିଲି, ନାମ କଲି, ମୁଁ ଘରୁ ବାଇକ୍ରେ ବାହାରି ଯାଇଛି, ପ୍ରାୟ 1/2 କିଲୋମିଟର ଯାଇଛି। ଜଣେ ଗୁରୁ ଭାଇ ମୋତେ ଆସି କହିଲେ, କହିଲେ ଦାଦା ଏଠି ରୁହନ୍ତୁ, ଆପଣ ଜଣେ ରିଟିଂ ଚାଲ ଡାକିବା, ଆମ ଘର ପାଖେ ଜଣେ ଲୋକ ଦୀକ୍ଷା ନେବେ, ଗୋଟେ ପରିବାର ଦୀକ୍ଷା ନେବେ। ମୁଁ କହିଲି ଚାଲ ଘରକୁ ଯିବା। ସେ କହିଲେ ନାଇଁ ଆପଣ କାହିଁ ଯିବେ, ଜଣେ ରିଟିଂ ଚାହାନ୍ତୁ ଡାକିକି ଆଣିବେ। ମୁଁ କହିଲି ନାଇଁ ଚାଲନ୍ତୁ, ଦାଦା ତ କହିଛନ୍ତି ଆଶୀର୍ବାଦ ଦେଇଛନ୍ତି ଦୀକ୍ଷା ହେଇପାରିବ। ସେ ମୋତେ ମନା କରୁଛନ୍ତି ଆପଣ କାହିଁ ଚାଲୁଛନ୍ତି, ଆପଣ ଯାଆନ୍ତୁ ରିଟିଂ ଡାକିକି ଆଣିବେ। ମୁଁ ଲାଷ୍ଟକୁ ବାଧ୍ୟ ତାଙ୍କୁ କହିଲି ଏବଂ ତାଙ୍କ ପରିବାର ଗଲି। ସେଠି 7 ଜଣ ଦୀକ୍ଷା ନେଇଗଲେ, 102 ଦୀକ୍ଷା ହେଇଗଲା। ଯେତେବେଳେ ମୁଁ ଆଶ୍ରମ ଗଲି, ପୂଜାପା ଦାଦାଙ୍କୁ ଜଣେଇଲି, ଦାଦା ବହୁତ ଖୁସି ହେଇଗଲେ। ଆଉ ତ ଅନ୍ୟ ସମୟ ନାହିଁ ଅନ୍ୟ ଆଶୀର୍ବାଦ କଥା କହିବା ପାଇଁ। ମନେ ପଡ଼ୁଛି ଖମାର ଦାଦାଙ୍କୁ ଯେଉଁ ପୂଜାପାତ ବରଦା କହିଥିଲେ ଲିଟିଲ ଏ ମାଉସ ଡିଅର ଆଣିବା ପାଇଁ, କି ଏଇଭଳି ଭାନପାଟନ କିଛି ଜିନିଷ ଆଣିବା ପାଇଁ କି ମୋତେ ବି ଦାୟିତ୍ୱ ଦେଇଥିଲେ, ସେ ପରବର୍ତ୍ତୀ ଅବସ୍ଥାରେ ହେଇଯାଇଛି। ତେବେ ସମୟ ତ ହେଇଯାଉଛି, କହିବାର କଥା ପୂଜାପା ଦାଦା ଯାହା କହନ୍ତି ତାହା ହେଇଯାଏ। ସେଥିରେ କହୁଥିଲେ ଗତ ଜନ୍ମରେ ଆମେ କ'ଣ ଥିଲୁ କେହି ଜାଣିନୁ, ଗତ ଜନ୍ମରେ କାହାକର ଜନ୍ମ ହେଇଥିଲୁ, କେଉଁଠି ଜନ୍ମ ହେଇଥିଲୁ ସେ କଥା କେହି କହିପାରିବେ ନାହିଁ। ଆଗାମୀ ଜନ୍ମରେ କାହାକର ଜନ୍ମ ହବ, ମଣିଷ ଜନ୍ମ ହବ କି ନାହିଁ, ପଶୁପକ୍ଷୀ ଜନ୍ମ ହବ କି ନାହିଁ, କି କିଛି କେଉଁଠି କ'ଣ ହବ କେହି ବି କହିପାରିବେ ନାହିଁ। କିନ୍ତୁ ଏଇ ଜନ୍ମରେ ଜଣେ ପୁରୁଷୋତ୍ତମକୁ ଗୁରୁ ଭାବେ ଆମେ ଗ୍ରହଣ କରିଛୁ, ସେ ପୁରୁଷୋତ୍ତମ ହେଉଛନ୍ତି ଗୁରୁ। ସେ ଗୁରୁଙ୍କର ଗୁରୁ ସଦ୍ଗୁରୁ ପୁରୁଷୋତ୍ତମ, ସେ ସର୍ବପୂରଣକାରୀ, ସେ ପୁରୁଷମାନଙ୍କ ଭିତରେ ଉତ୍ତମ, ସେ ହେଉଛନ୍ତି ତଥାଗତ, ସେ ଈଶ୍ୱରଙ୍କ ପାଖରୁ ଆଗତ, ତେଣୁ ସେ ତଥାଗତ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ପ୍ରତ୍ୟେକଙ୍କର ସେ ହେଉଛନ୍ତି ପଥ ପ୍ରଦର୍ଶକ, ତେଣୁ ସେ ଜଗତ ଗୁରୁ। ଜନ୍ମ ଜନ୍ମର ପୁଣ୍ୟ ଫଳରେ ତଥା ଏ ଜନ୍ମର ସ୍ୱୀକୃତି ଦେଇ ଯେଉଁମାନେ ତାଙ୍କୁ ଗୁରୁ ଭାବେ ଗ୍ରହଣ କରିଛନ୍ତି ସେମାନେ ମହାଭାଗ୍ୟବାନ। ସେହି ପୁରୁଷୋତ୍ତମଙ୍କର ଜନ୍ମ ମାସ ଚାଲିଛି, ଭାଦ୍ର ମାସ ଜନ୍ମ ମାସ। ସେ ପୁରୁଷୋତ୍ତମ କାହିଁକି ଆସନ୍ତି, ସେ ପୁରୁଷୋତ୍ତମ କିପରି ଆସନ୍ତି, ସେ ପୁରୁଷୋତ୍ତମ କେତେବେଳେ ଆସନ୍ତି, ଏବଂ ସେହି ପୁରୁଷୋତ୍ତମକୁ ଗୁରୁ ଭାବେ ଗ୍ରହଣ କଲେ ମଣିଷର କ'ଣ ହୁଏ, ସେଇ ବିଷୟରେ ପରମ ଦୟାଲ ସେ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଆଦର୍ଶ ବିନାୟକ ବହିରେ 199 ନମ୍ବର ବାଣୀରେ ଗୋଟିଏ ବାଣୀ ଦେଇଛନ୍ତି। ସେ ବାଣୀଟି କହି ମୋର ବକ୍ତବ୍ୟ ଶେଷ କରୁଛି, କାରଣ ଏଟା ପୁରୁଷୋତ୍ତମଙ୍କ ଜନ୍ମ ମାସ ଏବଂ ପୁରୁଷୋତ୍ତମଙ୍କ ଧାରା ବର୍ତ୍ତମାନ ପ୍ରବାହିତ। ପରମ ଦୟାଲ ସେ ଠାକୁର କହୁଛନ୍ତି, ପୁରୁଷୋତ୍ତମଙ୍କର ଆବିର୍ଭାବ ସେତିକିବେଳେ ହୋଇଥାଏ ମନୁଷ୍ୟର ଦୁଃଖ ଦୈନ୍ୟ କଷ୍ଟ ନିଶ୍ଚେଷିତ ମଧ୍ୟରେ, ପ୍ରୀତିମୁଖର ଆଶିଷ ହସ୍ତରେ ହିଁ ସେ ଆଗମନ କରନ୍ତି। ପ୍ରାଚୀନର ଅପୂରଣୀ ନବୀନ ମନ୍ତ୍ର ହିଁ ହୋଇଉଠେ ତାଙ୍କର ସୁକେନ୍ଦ୍ରିକ ତାନ୍ତ୍ରିକ ଅଭିଯାନ। ବୈଶିଷ୍ଟ୍ୟ ପାଳି ଆପୂରଣୀୟ ସତ୍ତା ବିବର୍ଦ୍ଧନୀ ଆଉ ଅନୁପ୍ରେରଣା ହିଁ ହୁଏ ସେ ନବୀନର ନୂତନ ସଙ୍ଗୀତ। ତାହାରି ମନ ତାହାରି ଛନ୍ଦ ମନୁଷ୍ୟ ଅନ୍ତରେ ଜଗାଇ ତୋଳେ ସୁତାଲିମ ଛନ୍ଦାୟିତ ଝଙ୍କାର। ଅନ୍ନତି ସଙ୍ଗତି ସମ୍ପନ୍ନ ସାର୍ଥକ ବିବେକର ଅଭିନବ ତର୍ପଣା। ପ୍ରାଚୀନର ନବୀନ ଅର୍ଥନା ଆସେ ଭବିଷ୍ୟତର ପରମ ମୂର୍ଚ୍ଛନା। ବର୍ଦ୍ଧନ ଯଜ୍ଞର ପରମ ଉଦ୍ଗାତା ଉନ୍ନତିର ପରମ ଅଧର୍ଯ୍ୟ ଆଉ ଅନନ୍ତରେ ଆଗେଇ ଯିବାର କ୍ରୋଧ ଆସେ ରିତିକ ସିଏ। ତାଙ୍କରି ସିଏ ନବୀନ ମନ୍ତ୍ର ନବୀନ ଛନ୍ଦ ଲାଲିମ ଦୀପନାରେ ଗଢ଼ିତୋଳେ ସାହିତ୍ୟ ଗଢ଼ିତୋଳେ ଶିଳ୍ପ ଗଢ଼ିତୋଳେ ବିଜ୍ଞାନ ଗଢ଼ିତୋଳେ ଅର୍ଥନୀତିର ଆଲିଙ୍ଗ୍ୟ ଅଭ୍ୟୁତ୍ଥାନ। ଯୋଗ୍ୟତାର ଯୁଗଦୀପ୍ତ ତପାନୁଶୀଳନ ପ୍ରବର୍ଦ୍ଧନାର ଆଲୋକ ବର୍ତ୍ତନା ବଞ୍ଚି ଉଠିବାର ବଢ଼ି ଉଠିବାର ଉଦାସ ଛନ୍ଦରେ ସଙ୍ଗୀଳ ଯାସ୍ୟରେ ଗଢ଼ିତୋଳେ ଅମୃତର ମଧୁମର୍ଯ୍ୟାଦା। ଗ୍ରହଣ କର ତାଙ୍କୁ ଅଧିଷ୍ଠିତ କର ତୁମର ଅନ୍ତରରେ
ଅଜ୍ଞାନ ରେ ଶୋଇପଡ ନା, ତାଙ୍କର ନବୀନ ମନ୍ତ୍ରରେ ଦୀକ୍ଷିତ ହୁଅ, ତାଙ୍କର ଅନୁଶାସନରେ ଆତ୍ମନିୟନ୍ତ୍ରଣ କର, ବ୍ୟକ୍ତିତ୍ୱ ଅନୁତାପ କର ସେହିଭଳି କିପରି ତାଙ୍କ ବ୍ୟକ୍ତିତ୍ୱର ଅନୁଦୀପନାରେ ପ୍ରାର୍ଥନାର ସଚଳ ସକ୍ରିୟ ଚଳନ ଭଙ୍ଗୀରେ ତାଙ୍କରି ଆରତୀ କର, ଅନ୍ତର ମନ୍ଦିରେ ବାଜି ଉଠୁ ଶଙ୍ଖ, ବାଜି ଉଠୁ ଝଞ୍ଜ ମୃଦଙ୍ଗ, ବାଜି ଉଠୁ ମୁରଲୀର ଛନ୍ଦାୟିତ ଇଶିତ ନର୍ତ୍ତନ, ସାର୍ଥକ ହୋଇ ଉଠ, ସଙ୍ଗତ ହୋଇ ଉଠ, ସକ୍ରିୟ ହୋଇ ଉଠ, ଶକ୍ତି ଶୁଭ ଶାଳିନ୍ୟରେ ଏକ ସମଷ୍ଟିରେ ସୁଜାଗ୍ରତ ହୋଇ ଉଠ, ତାଙ୍କୁ ଜାଗ୍ରୋହୀ ବୋଲି ଆବାହନ କର, ଅନ୍ତର ଦୀପାଳି ଆବେଗରେ ଭକ୍ତିର ସିଂହାସନରେ ତାଙ୍କୁ ବସାଅ, କୁହ ଜୟ ଜଗଦୀଶ୍ୱର, କୁହ ବନ୍ଦେ ପୁରୁଷୋତ୍ତମ, ଈଶ୍ୱରଙ୍କ ପ୍ରେରିତ ପରମ ପ୍ରେରିତ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ଜୟ ଗୁରୁ। ଗିରିଜା ଧନ୍ୟବାଦ, ଯାଉ ସମୟ ଦେଇକିରି ଆମ ପାଖରେ ରହିଲେ ଏତେ ସମୟ, ଏବଂ ଏଇ ଜନ୍ମଦିନ ପାଳନ ପ୍ରସଙ୍ଗରେ ଅନେକ କଥା ଆଲୋଚନା ରଖିଲେ, ତା ସହିତ ତାଙ୍କ ଅନୁଭୂତି ଭିତରୁ ଅନେକ କଥା ଉପସ୍ଥାପନ କରୁଥିଲେ, ଭକ୍ତ ମଣିଷ ସିଏ ପ୍ରଭୁ ତାଙ୍କୁ ଆହୁରି ଦୀର୍ଘାୟୁ କରନ୍ତୁ, ସୁସ୍ଥ ଶରୀର ରଖନ୍ତୁ, ତାଙ୍କ ପରିବାର ଶାରୀରିକ ମଙ୍ଗଳ, ଏ ପ୍ରାର୍ଥନା ନିବେଦନ କରୁଛି। ଆଜି ଯୋଉ ତିନୋଟି ପରିବାର, ସଦାଶିବ ଶତପଥୀ ଭାଇ, ସୁଦର୍ଶନ ମଲ୍ଲିକ ଭାଇ ଏବଂ ଶଶିଭୂଷଣ ମହାନ୍ତି ଭାଇଙ୍କ ପରିବାର ସୁସୁଦାନ କରିଛନ୍ତି, ସମସ୍ତଙ୍କର ଆନନ୍ଦମୟ ଜୀବନ କାମନା କରି ଠାକୁରଙ୍କ ପ୍ରାର୍ଥନା ନିବେଦନ କରୁଛି। ସର୍ବୋପରି ଆଜି ଯେ ସୌମ୍ୟ ବାବୁର ଜନ୍ମଦିନ ଉପଲକ୍ଷେ ତାଙ୍କ ପରିବାର ସୁସୁଦାନ କରିଛନ୍ତି, ଟିକେ ସୂଚନା ଦଉଥିଲେ ସୌମ୍ୟ ବର୍ତ୍ତମାନ ପାଇଁ ଇଷ୍ଟପ୍ରାଣ ହେଇ ଉଠିଛି, ବୋଧେ ବର୍ଷ 1.5 ବର୍ଷ ତଳେ ଆମେ ଆଶ୍ରମ ବସ୍ ନେଇକିରି ଯାଉ, ତା ମା ଆସିକରି କହନ୍ତି ସୌମ୍ୟକୁ ଯେମିତି ହେଲେ ସାଙ୍ଗରେ ନେଇକିରି ଯିବେ, କାଳେ ଆଶ୍ରମ ଗଲେ ମାଲିକ ଆଶୀର୍ବାଦରେ ଟିକେ ଭଲ ମଣିଷ ହେଇ ଉଠିବ, ଏଇ ଗୋଟେ ତାଙ୍କର ଏକାନ୍ତ ଇଚ୍ଛା ଥିଲା। ଆମେ କିନ୍ତୁ ନେବା ପାଇଁ ଟିକେ ଡରୁଥିଲୁ, ଏତେ ଚାଲାକ ଚତୁର ପିଲା ନୁହେଁ ସେ, ସେ ସମୟରେ ସକାଳ ସନ୍ଧ୍ୟା ପ୍ରାର୍ଥନା ଠିକ ମତ କରେ ନାହିଁ, ଇଷ୍ଟ ବୁଦ୍ଧି ହୁଏ ତ ଖାମଖିଆଲି କରେ, ମାଙ୍କର ଆମର ଭାରି ଚିନ୍ତା ପିଲା ପାଇଁ, କିନ୍ତୁ ଠାକୁରଙ୍କର ଅଶେଷ ଦୟା, ସେ ଦେହରେ ଯାଇକି ଆସିଛେ ଏବଂ ଆସିଲା ପରେ ଠାକୁରଙ୍କ କାମରେ ଲାଗିଛି, ପ୍ରତ୍ୟୁଷ ଅନ୍ଧାରୁ ରାତି 4ଟାରୁ ଉଠିକିରି ତାପରେ ନିତ୍ୟକର୍ମ ସାରି ପ୍ରାର୍ଥନା ଇତ୍ୟାଦି ତାର ଇଷ୍ଟପତି ନାମଧାନ ସାରିକିରି ମନ୍ଦିର ଆସିକିରି ମନ୍ଦିର ରେଗୁଲାର କାମ ସେ ଠାକୁରଙ୍କ କାମ ଲାଗିଲେ ମଣିଷର କିଭଳି ପରିବର୍ତ୍ତନ ଗୋଟେ ଦୃଷ୍ଟାନ୍ତ ଆମର ସୌମ୍ୟ, ତାକୁ ଆହୁରି ଇଷ୍ଟନିଷ୍ଟ କରି ତୁଳନ୍ତୁ, ପ୍ରଭୁଙ୍କ ଦ୍ୱାରା ସେ ଆହୁରି ଆନନ୍ଦରେ ରହୁ, ମଙ୍ଗଳ ଅଧିକାରୀ ହେଉ, ଆହୁରି ଯୋଗ୍ୟ ହେଉଠୁ, ଆହୁରି ଦକ୍ଷ ହେଉଠୁ, ସର୍ବାଧିକ ଉପାର୍ଜନ କ୍ଷମ ହେଉଠୁ, ଏ ପ୍ରାର୍ଥନା ସଭା ନିବେଦନ କରୁଛି। ଆମ ପାଖରେ ଯୁକ୍ତ ହେଇଛନ୍ତି ନିୟମିତ ଅନେକ ପରିବାର, ଆମେ ଏଇ ସବୁ ଯୁକ୍ତ ହେଇକି ରହୁଛନ୍ତି, ସମସ୍ତଙ୍କର ମଙ୍ଗଳ କାମନା କରି ଠାକୁର ପାଇଁ ପ୍ରାର୍ଥନା ନିବେଦନ କରୁଛି। ବର୍ତ୍ତମାନ ବେଣୁ ଭାଇ ସମାପ୍ତି ସଙ୍ଗୀତ ପରିବେଷଣ କରିବେ ଏବଂ ଧନ୍ୟବାଦ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ରାଧେ, ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ରାଧେ, ରାଧେ ଗୋବିନ୍ଦ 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 ବୋଲି ସଦା।